ରେସିପି ଚାଟ୍ ପାମ୍ପୁଡ଼ି। ଆପଣମାନେ ତ ଚାଟ୍ ପାମ୍ପୁଡ଼ି ବହୁତ ପ୍ରକାର ଖାଇଥିବେ, କିନ୍ତୁ ସେ ପାମ୍ପୁଡ଼ର ହେଇଥାଏ, ଏଇଟା ମୁଁ ପାମ୍ପୁଡ଼ରେ କରିନି, ଏହାର ଗୋଟେ ସିକ୍ରେଟ୍ ଅଛି। ଆପଣ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଏ ଚାଟ୍ ପାମ୍ପୁଡ଼ି କେମିତିକା। ବହୁତ ସ୍ପେଶାଲ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଯେମିତି ଚାଟ୍ ପାମ୍ପୁଡ଼ି ଲାଗେ ସେମିତି ଲାଗିବ। ଚାଲନ୍ତୁ ପ୍ରସ୍ତୁତି କରିନେବା ଚାଟ୍ ପାମ୍ପୁଡ଼ି। ତା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜିର ରେସିପି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଚାଟ୍ ପାମ୍ପୁଡ଼ି। ଦେଖନ୍ତୁ ମୁଁ ଗୋଟେ ପାତ୍ର ନେଇଛି, ଯେହେତୁ ମୁଁ ଅଳ୍ପ ବନାଉଛି ତ ଅଳ୍ପ ଅଳ୍ପ ସାମଗ୍ରୀ ନେଉଛି, ଆପଣ ଅଧିକା ବନେଇଲେ ଅଧିକା ନେଇପାରିବେ। ଦେଖନ୍ତୁ ମୁଁ କର୍ଣ୍ଣଫ୍ଲୋର୍ ଦେଉଛି, କର୍ଣ୍ଣଫ୍ଲୋର୍ ଦେଖିପାରିବେ ମୁଁ କେତେ ଦେଉଛି, ମୁଁ ଅଳ୍ପ ଦେଇଛି। ଆଉ ସେଥିରେ ଯେତିକି କର୍ଣ୍ଣଫ୍ଲୋର୍ ଦେବେ ତାଠୁ ଅଳ୍ପ, ମାନେ ଥର ଆମର ହାଫ୍ କପ୍ କର୍ଣ୍ଣଫ୍ଲୋର୍ ଦେଲେ ସେଥିରେ 2-3 ଚାମଚ ଯେଉଁ ଡିନର୍ ସ୍ପୁନ୍ ସେଥିରେ ବେସନ ଦେବେ। ଏଥିରେ କର୍ଣ୍ଣଫ୍ଲୋର୍ଟା ଅଧିକା ରହିଲେ ଆମର ଯାହା ବି ବନେଇବା ପାମ୍ପୁଡ଼ି ପୁଣି ହୋଇଥାଏ, ବଢ଼ିଆ ଲାଗିଥାଏ ଖାଇବା ପାଇଁ। ସେଥିପାଇଁ ଦେଖନ୍ତୁ ବେସନ ମୁଁ 2-3 ସ୍ପୁନ୍ ଦେଇଛି, ଆଉ ଏଥିରେ ଲଙ୍କା ପାଉଡ଼ର ଦେଉଛି, ଆଉ ଲୁଣ ଦେଉଛି ସ୍ୱାଦ ଅନୁସାରେ। ଆଉ ୟାକୁ ଭଲସେ ଏବେ ଆମେ ପାଣି ଦେଇକି ଫେଣ୍ଟି ନେବା, ବେଟର ଆମର ପୁରା ପତଳା କରିବାନି କି ବେଶୀ ମୋଟା ବି କରିବାନି, ପକୋଡ଼ା ଯେମିତି କରନ୍ତି ତାଠୁ ଟିକିଏ ଜଷ୍ଟ ପତଳା ରହିବା ଦରକାର। ଦେଖନ୍ତୁ ଏବେ ଆମେ ୟାକୁ ବନେଇବା, ବେଟର ଆମର ପ୍ରସ୍ତୁତି ହୋଇଯାଇଛି, ଆପଣ ଦେଖିପାରୁଥିବେ। ଭଲସେ ୟାକୁ ଫେଣ୍ଟିବା ଦରକାର, ଆଉ ଭଲ ଭାବରେ ଫେଣ୍ଟିବା ନିହାତି ଦରକାର। ଆଉ ଏଇଥିରେ ଆମେ ବନେଇବା ଚାଟ୍ ପାମ୍ପୁଡ଼ି। ଏଇଟା କ'ଣ ଆପଣ ଦେଖିପାରୁଥିବେ, ପାଲକ ଶାଗ ଛୋଟିଆ ଛୋଟିଆ ପତ୍ର ମୁଁ ନେଇଛି, ଆଉ ୟାକୁ ଭଲସେ ଧୋଇ ଦେଇଛି, ପରିଷ୍କାର କରିଦେଇଛି, ତା ଡେମ୍ଫ ଛିଡ଼େଇ ଦେଇଛି, ତେଲ ଭଲସେ ଗରମ ହୋଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ଏଥିରେ ପାମ୍ପୁଡ଼ି ପକାଇ ଦେଉଛି, ଏଇଭଳି ବୁଡ଼େଇକି ଗୋଟେ ପରେ ଗୋଟେ ପାମ୍ପୁଡ଼ି ପକାଇଦେବେ, ବେଟର ଜମା ବି ମୋଟା କି ପତଳା ପୁରା କରିବେନି। ତ ସେଭଳି ପାମ୍ପୁଡ଼ି ଛାଣିବାକୁ ହେବ, ଆପଣ ଦେଖିପାରୁଥିବେ ଆସ୍ତେ ଆସ୍ତେ କରିକି ଆମକୁ ଛାଣିବାକୁ ହେବ। ଦେଖନ୍ତୁ ମୁଁ ସବୁ ପକାଇ ଦେଇଛି, ସବୁ ମାନେ ଯେତିକି ଧରିବ ସେତିକି ପକାଇଛି, ତାପରେ ମୁଁ ଆଉ ବଳକା ପରେ ଛାଣିନେବି। ଦେଖନ୍ତୁ ଯେତିକି ଦରକାର ମୁଁ ସେତିକି ନେଇଛି, ଆକୁ ବଢ଼ିଆସେ ହେବାକୁ ଦେବା, ୟାକୁ ଜମା ବି ପଡ଼ିବାନି। ଆକୁ ଦେଖନ୍ତୁ ଏବେ ତ ହୋଇଯାଇଛି, ସାଙ୍ଗେ ସାଙ୍ଗେ ଇଏ ହୋଇଯାଇଥାଏ, ଆକୁ ଗୋଟେ ସାଇଡ଼୍ ଓଲଟେଇ ଦେଇଛି, ଦେଖିପାରୁଛନ୍ତି। ଅଳ୍ପ ସମୟରେ ଆମର ଚାଟ୍ ପାମ୍ପୁଡ଼ି ପ୍ରସ୍ତୁତି ହୋଇଯିବ, ଆପଣ ଚଟାପଟ ବନେଇକି ଚଟାପଟ ଖାଇପାରିବେ, ଚଟାପଟ ବନେଇକି ଫଟାଫଟ ଖାଇପାରିବେ। ଦେଖନ୍ତୁ ଏବେ ହୋଇଯାଇଛି, ମୁଁ ୟାକୁ ଛାଣିକି କାଢ଼ିଦେବି। ଦେଖନ୍ତୁ ପୁଣି ମୁଁ ପକାଇ ଦେଇଛି, ଆପଣ ଦେଖିପାରୁଥିବେ ଏଭଳି ୟାକୁ ଓଲଟେଇ ଦେବା, ଆଉ ତାକୁ ଟିକିଏ ବ୍ରାଉନ୍ କଲର୍ ହେବାକୁ ଦେବା, ବଢ଼ିଆସେ ପାମ୍ପଡ଼ ଯେମିତି ଦେଖାଯାଏ ସେମିତି ହେବାକୁ ଦେବା, ତାପରେ ୟାକୁ ଆମେ ଛାଣିକି କାଢ଼ିଦେବା। ଦେଖନ୍ତୁ ବହୁତ କଡ଼କ, ବହୁତ ପୁରା ପାମ୍ପଡ଼ ପୁଣି ହୋଇଥାଏ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ନିହାତି ଭାବେ ଏଇ ଚାଟ୍ ପାମ୍ପୁଡ଼ି ନିହାତି ଭାବେ ଆପଣ ଥରେ ବନେଇ ଖାଆନ୍ତୁ, ଘରେ ସବୁ ପ୍ରକାର ସାମଗ୍ରୀ ଆପଣ ପାଖରେ ମିଳିଯିବ, ଆପଣ ନିହାତି ଭାବେ ବନେଇ ଖାଇବେ, ବହୁତ ବଢ଼ିଆ ଲାଗିବ, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି ଲାଗିବ, ନିହାତି ଭାବେ ଥରେ ବନାନ୍ତୁ। ଦେଖନ୍ତୁ ମୁଁ ଛାଣିକି କାଢ଼ି ଦେଉଛି, ଦେଖନ୍ତୁ ବହୁତ କଡ଼କ ହୋଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍ରେ ସଜାଇ ଦେଇଛି, ଆଉ ସେଥିରେ ମିନ୍ ମିନ୍ କଟା ହୋଇଥିବା ପିଆଜ ଦେଉଛି, ଅଳ୍ପ ଟିକିଏ ଯେମିତି ଚାଟ୍ ପାମ୍ପୁଡ଼ି ଖାଆନ୍ତି ସେମିତିକା ପିଆଜ ଦେଉଛି, ଆଉ ଟିକିଏ ଟମାଟୋ ଦେଉଛି, ଦେଖିପାରୁଥିବେ ଅଳ୍ପ ଅଳ୍ପ ଦେଇଛି। ଆଉ ଏବେ ଏଥିରେ ଆମେ କଞ୍ଚା ଲଙ୍କା ଦେବା, ଦେଖନ୍ତୁ କଞ୍ଚା ଲଙ୍କା ଅଳ୍ପ ମୁଁ ଦେଇଛି, ଆପଣ ଆପଣଙ୍କ ବେଶୀ ପସନ୍ଦ ତାହେଲେ ବେଶୀ ଦେବେ କିଛି କଥା ନାହିଁ, ମୁଁ ଅଳ୍ପ ଦେଇଛି, ଆପଣ ଆପଣଙ୍କ ସବୁ ଯେମିତି ରାଗ ଖାଇପାରିବେ ସେମିତି ଦେଇପାରିବେ। ଆଉ ଏବେ ଏଥିରେ ଧନିଆ ପତ୍ର ଦେବି, ଅଳ୍ପ ଟିକିଏ ଟିକିଏ ମିନ୍ ମିନ୍ କରି କାଟିଥିବେ ସବୁ, ଦେଖନ୍ତୁ ଅଳ୍ପ ଟିକିଏ ଟିକିଏ ଦେଇଛି, ଏବେ ଏଥିରେ ଆମେ ଚାଟ୍ ମସଲା। ଦେଖନ୍ତୁ ମୋର ଟିକିଏ ବହୁତ ପଡ଼ିଗଲା, କିନ୍ତୁ ଟିକିଏ ଟିକିଏ ଦେବେ, ନହେଲେ ଜମା ବି ଖାଇପାରିବିନି, ବହୁତ ଖଟା ହୋଇଯିବ, ତ ଅଳ୍ପ ଟିକିଏ ଟିକିଏ ଦେବେ। ଏବେ ଏଥିରେ ଆମେ ଦହି ଦେବା, ଇଏ ଦହି ମୋ ହୋମ୍ ମେଡ଼୍ ଦହି ମୁଁ ନିଜେ ପ୍ରସ୍ତୁତି କରିଛି, ତ ଆପଣ ଚାହିଁଲେ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦିଆହୋଇଛି, ଯାଇକି ଦେଖିପାରିବେ।
ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ ଲିଙ୍କ୍, ଆପଣ ଦେଖିପାରିବେ। ଦେଖନ୍ତୁ ହୋମ୍ ମେଡ୍ ଦହି, ତାକୁ ମୁଁ ଦେଇଦେଉଛି। ଆକୁ ଟିକିଏ ଜଷ୍ଟ ଟିକିଏ ଲୁଣ ପକାଇକି ଫେଣ୍ଟେଇଛି, ଆପଣ ଚାହିଁଲେ ଲୁଣ ଦେଇପାରିବେ ନହେଲେ ନାହିଁ। ଏବେ ଏଥିରେ ମୁଁ ଟମାଟୋ ସସ୍ ଦେଉଛି। ଟମାଟୋ ସସ୍ ଆପଣ କେଚପ୍ ଦେଇପାରିବେ କିଣିକି, କିମ୍ବା ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେଉଁ ଟମାଟୋ ସସ୍ ଥାଏ ସେଥିରେ ଅଳ୍ପ ଟିକିଏ ପାଣି ଦେଇକି ତାକୁ ବଢ଼ିଆ ସେ ପତଳା କରିକି ଦେଇପାରିବେ। ତ ଆପଣ ଏଥିରେ ଏବେ ମୁଁ ଗ୍ରୀନ୍ ଚଟୁଣି ଦେଉଛି। ଗ୍ରୀନ୍ ଚଟୁଣି କ'ଣ କ'ଣ ପକାଇକି ମୁଁ ଚଟୁଣି ବନେଇଛି, ଏଇଟା ମୁଁ ନିଜେ ବନେଇଛି। ତ ଏଇଟା ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ନିଜେ ଘରେ ବନେଇଲେ ବହୁତ ବଢ଼ିଆ ହୋଇଥାଏ। ଆଉ ଏଥିରେ ମୁଁ ଇମିଲି ଚଟୁଣି ଦେଉଛି, ଇମିଲି ରସ, ଏଇଟା ବି ମୁଁ ଘରେ ବନେଇଛି। ଡେସ୍କ୍ରିପ୍ସନ୍ରେ ମୁଁ ସବୁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ ଦେଖନ୍ତୁ ଏବେ ଏଥିରେ ମୁଁ ସେଉ ଦେଉଛି, ଯାହାକୁ ଝୁଡ଼ି ଭଜା କହନ୍ତି। ତ ସେଉ ଭାଜି ଆପଣ ଯାହା ବି ଦେଇପାରିବେ। ଦେଖନ୍ତୁ ତାକୁ ମୁଁ ଦେଉଛି, ଅଳ୍ପ ଟିକେ ଟିକେ ଦେଇଛି, ଆପଣ ଚାହିଁଲେ ଦେଇପାରିବେ ନହେଲେ ନାହିଁ। ବହୁତ ବଢ଼ିଆ ଲାଗିଥାଏ, ନିହାତି ଭାବେ ଏଭଳି ଚାଟ୍ ପାମ୍ପୁଡ଼ି ବନେଇ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।